ଗୁଣପୁର ବନ ବିଭାଗର ଜଗନ୍ନାଥପୁର ରେଲିଗୁଡ଼ା ଗାଁ ନିକଟରେ ଚଢ଼ାଉ। ମ୍ୟାକ୍ସ ପିକଅପ୍ ସହ 29 ଖଣ୍ଡ ଶାଗୁଆନ କାଠ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ବନ ବିଭାଗର ସୋମବାର ରାତି 10ଟା ସମୟରେ ଜଗନ୍ନାଥପୁରର ରେଲିଗୁଡ଼ା ଗାଁ ନିକଟରେ ଚଢ଼ାଉ କରାଯାଇଛି। ଏକ ମ୍ୟାକ୍ସ ପିକଅପ୍ ସହ 29 ଖଣ୍ଡ ଶାଗୁଆନୀ କାଠ ଗଣ୍ଡି ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ମଧ୍ୟ ରେଞ୍ଜର ସୂଚନା ଦେଇଛନ୍ତି। ତେବେ ଜଣକୁ ଗିରଫ କରି ଆଜି ଗୁଣପୁର କୋର୍ଟକୁ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଗୁଣପୁର ରେଞ୍ଜର ଗଙ୍ଗାଧର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରାତି 10ଟା ସମୟରେ ଚଢ଼ାଉ କରାଯାଇଥିଲା। ଜଗନ୍ନାଥପୁରର ରେଲିଗୁଡ଼ା ଗାଁ ନିକଟରେ ଚଢ଼ାଉ କରିବା ସମୟରେ ଗୋଟିଏ ମ୍ୟାକ୍ସ ପିକଅପ୍କୁ ମଧ୍ୟ ଅଟକ ରଖାଯାଇ ଅଟକ ଦେଖିବା ସମୟରେ ସେଥିରୁ 29 ଖଣ୍ଡ ଶାଗୁଆନ କାଠ ଜବତ କରାଯାଇଥିଲା, ଯାହାର କି କାଗଜପତ୍ର ନଥିଲା। ଏହି ପ୍ରାୟ ଗୋଟିଏ ପ୍ରାଇଭେଟ୍ ଲ୍ୟାଣ୍ଡରୁ ଗଛ କାଟି ସେ ଗୁଣପୁର ଓଡ଼ିଶା ଅଭିମୁଖେ ଆସୁଥିଲା ଏବଂ ତାକୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ କରିବା ସମୟରେ ବିଭିନ୍ନ ସ୍ଥାନରୁ ଇଏ ବାରମ୍ବାର ଗଛ କାଟି ଓଡ଼ିଶାକୁ ଆଣୁଥିବାର ମଧ୍ୟ ବନ ବିଭାଗ ସୂଚନା ପାଇଥିଲା। ତେବେ ଏ ସଂକ୍ରାନ୍ତରେ ଗୁଣପୁର ବନ ବିଭାଗର ଏକ କେସ୍ ରୁଜୁ କରିଛି ଏବଂ ଗିରଫ କରିଛି। ଗିରଫ ଜଣକ ଜଣକୁ ଗିରଫ କରାଯାଇଛି। ଗିରଫ ଜଣ ବ୍ୟକ୍ତିକ ବ୍ୟକ୍ତି ଜଣକ ହେଲେ ବିଳିକା ବିଜୟ କୁମାର। ତାକୁ ଆଜି ସକାଳୁ 10ଟା ସମୟରେ କୋର୍ଟ ଫରୱାର୍ଡ଼ କରାଯିବ ବୋଲି ଗୁଣପୁର ରେଞ୍ଜର ସୂଚନା ଦେଇଛନ୍ତି। ଗତକାଲି ରାତିରେ ଆମେ ପେଟ୍ରୋଲିଂ କରିବା ସମୟରେ ଗୋଟେ କାଠ ବୋଝେଇ ଗାଡ଼ିକୁ ବିନା ପରମିସନରେ ଯାଉଥିବାର ଦେଖିଲୁ। ତାକୁ ଅଟକେଇକି ଆମେ କାଗଜପତ୍ର ମାଗିଲୁ। ସେ କିଛି କୌଣସି ପ୍ରକାର କାଗଜପତ୍ର ଦେଖାଇ ନଥିବାରୁ ଆମେ ତାକୁ ଆମ କଷ୍ଟଡ଼ିକି ଆଣିଲୁ। କାଠ ଗୁଡ଼ାକ ଯାଞ୍ଚ କରିବା ପରେ ଜଣାପଡ଼ିଲା, ସେଥିରେ 29ଟି ଟିକ୍ ଲଗ୍ ରହିଛି, ଯାହାର ଆନୁମାନିକ ଇଏ 80 ଏଫ୍ ହେବ। ତାକୁ ଆମେ ଆଜି ଆରେଷ୍ଟ କରିଛୁ। ତାକୁ କୋର୍ଟ ଫରୱାର୍ଡ଼ କରିବୁ ଆଉ ଗାଡ଼ି ଆଉ କାଠ ସହିତ ତାକୁ ସିଜ୍ କରିକି ସେକ୍ସନ୍ 56ରେ ବୁକ୍ କରିବୁ। ମାନେ ଲକ୍ଷେ ଉପରେ ହେବ, 1.5 ଲକ୍ଷ ପାଖାପାଖି ହେବ।